ଆଜି ଗୋଟେ କୁଆଡ଼େ ଗଲେ ଗୋଟେ ଦେଖା ନାହାନ୍ତି ଆଜି ଗରା ରଘୁ ପିଆଜ ରେଟ୍ କେତେ କିରେ? 20 ଟଙ୍କା ଆଉ ଜମା ରଘୁ ଏଇ ପିଆଜ 20 ଟଙ୍କା ମୁଁ ତତେ ଦେବି? 1,30,000 3 ଟଙ୍କା କମ ଦରମାରେ ମୁଁ ଏଇ ପିଆଜ ନେବି? ଚାଲେ ବାବୁ ଯାହା ଅଛି ନେଇଯାଆନ୍ତୁ ବାବୁ ପିଲା ଛୁଆ ସଂସାର ଭାସିଯିବ କିନ୍ତୁ ରଘୁଆ ମୁଁ କ'ଣ କହିଲେ କହିଥିଲି ଛୁଆ ଜନ୍ମ କରି ନା ତୁ ମୋତେ ପଚାରିଥିଲୁ ଛୁଆ ଜନ୍ମ ଥିଲା ବେଳେ? ହଉ ହଉ ଯଦି କହୁଛୁ ଦେଖ ରଘୁ ପିଆଜ ତ ଦେଲୁ କେଇ ଟଙ୍କା ହେଲା କିରେ? ମାତ୍ର 20 ଟଙ୍କା ଆଉ ହଉ ନେ ବାପା 20 ଟଙ୍କା 30 ଟଙ୍କାଟେ ରଖ 20 ଟଙ୍କା ପିଆଜ ବାବଦ ଆଉ 10 ଟଙ୍କା କ'ଣ ଚା ପାଣି କରିଦେବୁ ଯା ରଘୁ ମୁଁ ଆସୁଛି ରଘୁ ହଉ ହଉ ରଘୁଆ ହଁ କୁଆଡ଼େ ଆସିଥିଲ? ସେତେ ଏ ଅବସ୍ଥା କିଏ କଲା କିରେ? କୁଆଡ଼େ ଆସିଥିଲ କି? ବାପା ମୁଁ ଆସିଥିଲି ପିଆଜ କିଣା ପିଆଜ ବେପାର ହଉଛି ନା ନାଇଁ? ହଁ ପିଆଜ ହଉଛି ବେପାର କୁଆଡ଼େ ଆଡ଼େ କୁଆଡ଼େ ଆଇଥିଲ? ପିଆଜ କିଲେ ନେଇଛନ୍ତି। ପିଆଜ ନେବ? କେତେ କିଲୋ ବାପା ଅଛି? 120 120 ତୋର ତ ଇଂଲିଶ ଜମା ହୁଏନି ରଘୁଆ ଇଏ କ'ଣ ଦିଦିଟା ଫୋନ୍ ପେପର ଇଂଲିଶ ପେପର ପୁଣି ଓଲଟା ପଢ଼ୁଛୁ କି କଥା କ'ଣ ରଘୁଆ? ହଉ ଛାଡ଼ ଯାହା ହେଇଯାଇଛି ମୋତେ 20 ଟଙ୍କାର ପିଆଜ 122 ଛାଡ଼ 120 120 ଛାଡ଼ ମୋତେ 20 ଟଙ୍କାର ପିଆଜ ଦିଅ। ପିଆଜ କିଣିବା ଯଦି ଦରକାର ନାହିଁ ପିଆଜ ଖାଇବାକୁ ଭୁଲି ଯାଅ। ଇରେ ମୁଁ ଭୁଲି ଯାଉଛି ଯେ ରଘୁନନ୍ଦନ ସିଏ ନୂଆ ବୋଉଟା ତୋର ସିଏ କହୁଛି ଖାଲି ପିଆଜ ଖାଇବ ଇରେ ପିଭୁ ତ ତାକୁ ଲାଗିଛି ପିଆଜ ମୋ ଗଞ୍ଜି ତୋଳି ସବୁ ବିକ୍ରି କରିସାରିଲେଣି ପିଆଜ ଖାଇବ ବୋଲି। ଆଉ ଆଧାର କାର୍ଡ ଆଣିଛ? ହଁ ବାପା। ଆଉ ଭୋଟର ଆଇ କାର୍ଡ? ହଁ ବାପା। ପ୍ୟାନ କାର୍ଡ? ହଁ ବାପା। ହଁ ଏଇଠି ତମ ସିଗ୍ନେଚରଟା କରିଦିଅ। ଏତେ କଥା ଅଛି ଆ ଭିତରେ? ହଁ ଇଏ ଖାତା ଖତିଆନା କାମ ତ ସବୁ ସଇଲା ଆଉ ପିଆଜ ଏବେ କ'ଣ ଅଖାଟେ ଆଣିବି ନା ଇଏ? ହଉ ଦିଅ ଏ ବେଗ ଯୋଉ ଜାଗା ନେବ ଅଖାଟେ ଆଣିବି ଆଉ। ହଉ ନିଅ। ବାପା ଇଏ ଗୋଟାଏ କେତେ ରଘୁନନ୍ଦନ? ଆଉ କେତେ ଦେବି? 20 ଟଙ୍କାର ଆଉ କେଜିଏ ଦିଅନ୍ତି ଗୋଟାଏ? ଆଉ ପିଆଜ ରେଟ୍ ଆସି କେତେ ହେଲେ ଜାଣିନ? ସେ ଗୋସେଇ ଖାଇବାକୁ ଯାଏ ସେ ଗୋସେଇ ଖାଇବାକୁ କେଜିଏ ପିଆଜ ଖାଇବ ମୁଁ ତାକୁ ଟିକେ ଦେଖିବି। ହଉ ଏକ ପଗଡ଼ ଭୋର ପରିଚୟ ମତେ ମାଗନା ମା କେତେ ସୁନ୍ଦର ଥିଲେ କୋରା କରିବି ମା ଶ୍ୱାସ କଲେଣି। भेजा सकार तू मो प्रेम तू मो मेहमान भेजा सकार तू मो प्रेम तू मो मेहमान। हेजी
କଣ କହିବ ବୋଲି ପରା କହୁଥିଲ ସେମିତି ଗାଁ 12 ଟଙ୍କା ଯେମିତି ମତେ ଚାହାନ୍ତି ତମେ ସେମିତି କାହିଁ ଚାହୁଁଛ? ନାଇଁ ବା ମୁଁ ଏଠି ପରିବା ପତ୍ର ମାର୍କେଟ ଯିବା ପାଇଁ ଆସିଥିଲି ତ ତମକୁ ଆସିଥିଲେ କହୁଛି ବା ଏ କାନ୍ଧରେ ହାତ ଗାର ଶୁଣୁଛ ଆଉ ତମେ ବସ ମୁଁ ଦେଖିକି ଦଉଛି ବା ମାଛ ତରକାରୀ ପାଇଁ କି 2ଟା ପିଆଜ ଏଠୁ ଡାଲି ପାଇଁ ଯୋଡ଼ାଏ ଆଉ ଶାଗ ତରକାରୀ ପାଇଁ ଆଉ କୋବି ତରକାରୀ ପାଇଁ ଆଉ ପକୁଡ଼ି ଛଣା ହବ ଆଉ ସରିଗଲା ଆଜିର ଖାଇବାଟା ବହୁତ ସେମିତି ତମର ଏତିକି ଅଛି ଚିଠାରେ ନା ଆଉ ହଁ ଭୁଲିଗଲି ପରା ଆଜି ପରା ମୋ ସାନ ଭଉଣୀ ଶାଳୀ ଆସିବ ସେ ପରା ଝିଟି ପିଟି ଆଚାର ଅସରପା ଚଡଚଡି ଆଉ ପିଆଜ ପକୋଡା ଖାଏ ତମେ କଣ ଜାଣିନ ଆଉ ଚୁଚୁନ୍ଦ୍ରା ଫ୍ରାଏ ବି ସେ ଖାଏ ଆଉ ଦେଖିକି ଆଣିବ ହଉ ଦିଅ ଚିଠା ଦିଅ ମୁଁ ଯାଉଛି ହାତକୁ ରେବ ଆରେ ଏ ଘରେ କଣ ଗୋଟେ ଗୀତ ବାଜୁଛି ଆଉ କଣ ଆସିବାର ଥିଲା କି କହୁଛି ରୁହ ଶୁଣି ତ ଆରଥରିକ ଯୋଉ ରେଟ୍ କହିଥିଲ ମୋ ମୁଣ୍ଡ ବିନ୍ଧିଲା ଏଥରିକ ଶୁଣି ଯାଉ ରେଟ୍ ଟା ପିଆଜ କିଲୋ 120 ଟଙ୍କା ଭେଣ୍ଡି କିଲୋ 50 ଟଙ୍କା ଫୁଲକୋବି ଗୋଟେ 50 ଟଙ୍କା ବନ୍ଧାକୋବି 60 ଟଙ୍କା ଟମାଟୋ 50 ଟଙ୍କା ଏତେ ରେଟ୍ କଣ ଯେ କାଲି ପରା ଗୁରୁବାର ନା କଣ କାଲି ଆମର ଡାଲି ଟିକେ କରିବା ଆଉ ପୁରୀ 2 ପଟ ଛାଣିବା ଆଉ ଅରୁଆ 2ଟା ଫୁଟେଇବା ଏଇଠୁ ଆଉ ଟିକେ କଣ ଆଉ କୋବି ଛାଡ଼ି ଟିକେ କରିବା ଜୟ ମା ଲକ୍ଷ୍ମୀଙ୍କର ପୁରା ମନ୍ଦିର ପ୍ରସାଦ नमस्ते कमला मागो सागर दुलाणी नमस्ते नमस्ते लक्ष्मी विष्णु को घराणी नमस्ते कमला लया अति दयावती सागर जंगम कीट आदि पारुनीति ହେଇଟି ଶୁଣିଛ ଚ୍ୟାନେଲକୁ ଲାଇକ୍ କରିବ ଆଉ ସେୟାର କରିବ ଏଠି କିଏ ରାସ୍ତା କହୁନା ସବସ୍କ୍ରାଇବ ବି କରିବ ହଁ ସେଇ ଯୋଗୁଟା ସେଇଟା ବି କରିବ।